Good morning, welcome you all to Dishan Education. Dishan ଏଜୁକେସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆସ ଆଜି ଜାଣିନେବା ଓଡ଼ିଶାର କବି ଓ ଲେଖକ ଓ ସେମାନଙ୍କର ଉପାଧି ବା ଉପନାମ ବିଷୟରେ ଏବଂ ଓଡ଼ିଶାର ମହାନ ବ୍ୟକ୍ତି ଯାହାଙ୍କୁ ତାଙ୍କର ଉପନାମରେ ବେଶ ଜଣାଯାଏ, ସେ ବିଷୟରେ ଆଜି ଆସ ପୁରା ଭିଡ଼ିଓରେ ଜାଣିନେବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅ। ପରୀକ୍ଷାରେ ଏ ଭିତରୁ ନିଶ୍ଚିତ ଭାବରେ ପଡ଼େ। ପିଲାମାନେ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଏ ଭିତରୁ ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ନିଶ୍ଚିତ ତୁମମାନଙ୍କ ପାଇଁ ଆସିବ। ଆଉ ନିକଟ ଅତୀତରେ ଯାହା ପରୀକ୍ଷା ବି ହେଇଛି, ସେଇ ପରୀକ୍ଷାରେ ବି ତୁମେ ଦେଖିଥିବ, ଏ ଭିତରୁ ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ପଡ଼େ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେ ଏ ବ୍ୟକ୍ତି ବିଶେଷଙ୍କର ଉପନାମ ବା ଉପାଧି ବିଷୟରେ ଜାଣିବ ଏବଂ ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍ର ସଠିକ୍ ଉତ୍ତର ତୁମେ ଦେଇପାରିବ। ତ ଭିଡ଼ିଓଟିକୁ ଆମେ ଚାଲ ଆରମ୍ଭ କରିବା। ଦେଖିନେବା ଓଡ଼ିଶାର ବ୍ୟକ୍ତି ବିଶେଷ ଓ ସେମାନଙ୍କର ଉପାଧି ବିଷୟରେ। ପ୍ରଥମେ ଦେଖିବା ଜାତୀୟ କବି କିଏ। ପିଲାମାନେ, ଜାତୀୟ କବି ବୀରକିଶୋର ଦାସ। ଜାତୀୟ କବି କାହାକୁ କୁହାଯାଏ ନା ବୀରକିଶୋର ଦାସକୁ ଜାତୀୟ କବି କୁହାଯାଏ। ସେହିପରି ଉତ୍କଳ ଭୀମ। ଉତ୍କଳ ଭୀମ କହିଲେ କାହାକୁ ବୁଝାଏ ନା ଉତ୍କଳ ଭୀମ କହିଲେ ପଦ୍ମଚରଣ ପଟ୍ଟନାୟକଙ୍କୁ ବୁଝାଏ। ପିଲାମାନେ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ମନେ ରଖ। ନିଶ୍ଚିତ ଭାବରେ ଏ ପରୀକ୍ଷା ପାଇଁ ଉପଯୋଗୀ। ଓଡ଼ିଶାର ବିଦଗ୍ଧ କବି କିଏ? ପିଲାମାନେ, ଓଡ଼ିଶାର ବିଦଗ୍ଧ କବି କିଏ? ବିଦଗ୍ଧ କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ କୁହାଯାଏ ବିଦଗ୍ଧ କବି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ମନେ ରଖ ପିଲାମାନେ। ସେହିପରି ନାଟ୍ୟଭାରତୀ ଆଖ୍ୟା କାହାକୁ ମିଳିଛି? ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷକୁ ନାଟ୍ୟଭାରତୀ କୁହାଯାଏ। ପିଲାମାନେ, ବ୍ୟାସକବି। ବ୍ୟାସକବି କାହାକୁ କୁହାଯାଏ? ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ବ୍ୟାସକବି କୁହାଯାଏ। ପିଲାମାନେ, ଫକୀରମୋହନ ସେନାପତିଙ୍କୁ ବ୍ୟାସକବି କୁହାଯାଏ। ସ୍ୱଭାବ କବି ବା ପ୍ରକୃତି କବି। ସ୍ୱଭାବ କବି ବା ପ୍ରକୃତି କବି କାହାକୁ କୁହାଯାଏ? ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ବା ପ୍ରକୃତି କବି କୁହାଯାଏ। କବି ସମ୍ରାଟ ଉପାଧି କିଏ ପାଇଥିଲେ? କବି ସମ୍ରାଟ ଉପାଧି ପାଇଥିଲେ ଉପେନ୍ଦ୍ର ଭଞ୍ଜ। ପିଲାମାନେ, ପ୍ରଥମେ ଆମେ କବି ଏବଂ ଲେଖକଙ୍କର ଉପନାମ ଉପାଧି ବିଷୟରେ ଜାଣିବା ଏବଂ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ଉପାଧି ଉପନାମ ବିଷୟରେ ଜାଣିବା। ତାପରେ ମୁଁ ତୁମ ପାଇଁ 100ଟି ପ୍ରଶ୍ନ ଆଣିବି ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଏଇ ଉପାଧି ଆଉ ଉପନାମ ଏବଂ ସେମାନଙ୍କର ଲେଖା ଓ ତାଙ୍କର ଅନବଦ୍ୟ ସୃଷ୍ଟି ବିଷୟରେ ଭିଡ଼ିଓ ଆସିବ। ନିଶ୍ଚିତ ସେ ଭିଡ଼ିଓଟିକୁ ମଧ୍ୟ ଦେଖିନିଅ, ପରୀକ୍ଷା ପାଇଁ ବେଶ ଉପଯୋଗୀ ହୋଇପାରିବ। ତ ଏବେ ଜାଣିବା କଳାନିଧି। କଳାନିଧି କାହାକୁ କୁହାଯାଏ ନା ଓଡ଼ିଶାର କଳାନିଧି ବାଞ୍ଛାନିଧି ଶତପଥୀଙ୍କୁ କୁହାଯାଏ। ବାଞ୍ଛାନିଧି ଶତପଥୀ ହେଉଛନ୍ତି ଓଡ଼ିଶାର କଳାନିଧି। ପିଲାମାନେ, ଭକ୍ତ କବି ସମସ୍ତେ ଜାଣିଥିବ, ଭକ୍ତ କବି ମଧୁସୂଦନ ରାଓଙ୍କୁ କୁହାଯାଇଥାଏ। ଭକ୍ତ କବି କହିଲେ ଆମେ ମଧୁସୂଦନ ରାଓଙ୍କୁ ବୁଝିଥାଉ। ପ୍ରେମିକ କବି। ପ୍ରେମିକ କବି ଉପାଧି କିଏ ପାଇଥିଲେ? ଡକ୍ଟର ମାୟାଧର ମାନସିଂହ। ଡକ୍ଟର ମାୟାଧର ମାନସିଂହଙ୍କୁ ପ୍ରେମିକ କବି କୁହାଯାଏ ବା ଡକ୍ଟର ମାୟାଧର ମାନସିଂହଙ୍କୁ କବିର ପ୍ରେମିକ କବିର ଉପାଧି ମିଳିଅଛି। ସେହିପରି ଗାୟକ କବି କାହାକୁ କୁହାଯାଏ? ଗାୟକ କବି ହରିନାଥକୁ କୁହାଯାଏ। ପିଲାମାନେ, ହରିନାଥ ହେବ ଏଠି। ଗାୟକ କବି ହରିନାଥକୁ କୁହାଯାଏ। ପିଲାମାନେ, ଓଡ଼ିଶାର ନାଟ୍ୟାଚାର୍ଯ୍ୟ କିଏ? ରଘୁନାଥ ପଣ୍ଡା। ରଘୁନାଥ ପଣ୍ଡା ହେଉଛନ୍ତି ଓଡ଼ିଶାର ନାଟ୍ୟାଚାର୍ଯ୍ୟ ବା ରଘୁନାଥ ପଣ୍ଡାଙ୍କୁ ଓଡ଼ିଶାର ନାଟ୍ୟାଚାର୍ଯ୍ୟ ଉପାଧି ମିଳିଛି। ଉତ୍କଳ ଭାରତୀ ବା ନାରୀ କବି କାହାକୁ କୁହାଯାଏ? ସମସ୍ତେ ଜାଣିଥିବ, କୁନ୍ତଳା କୁମାରୀ ସାବତ। ସିଏ ହେଲେ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତକୁ ନାରୀ କବି ବା ଉତ୍କଳ ଭାରତୀର ଆଖ୍ୟା ଦିଆଯାଇଛି। ସେହିପରି ଗାୟକ ଭାସ୍କର। ଗାୟକ ଭାସ୍କର ଜଗନ୍ନାଥ ବେହେରାଙ୍କୁ କୁହାଯାଏ। ଜଗନ୍ନାଥ ବେହେରାଙ୍କୁ ମିଳିଛି ଗାୟକ ଭାସ୍କର ଉପାଧି। କବି ସୂର୍ଯ୍ୟ କାହାକୁ କୁହାଯାଏ? ବଳଦେବ ରଥଙ୍କୁ କବି ସୂର୍ଯ୍ୟ କୁହାଯାଏ। ପିଲାମାନେ, ଏ ସମସ୍ତେ ଜାଣିଥିବ। ପିଲାମାନେ, ଯେଉଁଗୁଡ଼ିକ ତୁମେ ଜାଣିନାହ, ସେ ଭିତରୁ ହିଁ ପ୍ରଶ୍ନ ଆସିବାର ବେଶୀ ସମ୍ଭାବନା ଥାଏ। ତେଣୁକରି ଯେଉଁଗୁଡ଼ିକ ତୁମେ ଜାଣିନାହ ବା ଯେଉଁଗୁଡ଼ିକ କମ୍ ଜଣାଶୁଣା, ସେଗୁଡ଼ାକର ତୁମେ ବେଶୀ ଫୋକସ୍ କରି ଦେଖ, ଯାହାଫଳରେ ପରୀକ୍ଷାରେ ସେ ଭିତରୁ ହିଁ ପ୍ରଶ୍ନ ଆସିବ। ଆସ ଜାଣିନେବା କବି ମଞ୍ଜୁଳ। କବି ମଞ୍ଜୁଳ କାହାକୁ କୁହାଯାଏ? କୃଷ୍ଣ ପ୍ରସାଦ ବସୁଙ୍କୁ କବି ମଞ୍ଜୁଳ କୁହାଯାଏ। ପିଲାମାନେ, ଏ ବିଷୟରେ ତୁମେ କମ୍ ଶୁଣିଥିବ, ତେଣୁ ଏ ଗୋଟିକୁ ଟିକେ ଫୋକସ୍ ଦେଇକି ପଢ଼, ଯାହାଫଳରେ ତୁମେ ପରୀକ୍ଷାରେ ଭଲ କରିପାରିବ। ଓଡ଼ିଶାର ଗାୟକ ସାଧକ। ଓଡ଼ିଶାର ଗାୟକ ସାଧକ ହେଲେ ବାଳକୃଷ୍ଣ ଦାସ। ବାଳକୃଷ୍ଣ ଦାସକୁ ଗାୟକ ସାଧକର ଉପାଧି ମିଳିଅଛି। କାନ୍ତ କବି କିଏ? କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ଉପାଧି ମିଳିଛି। ଗାୟକ ରତ୍ନାକର କାହାକୁ କୁହାଯାଏ? ଗାୟକ ରତ୍ନାକର ହେଲେ କାହ୍ନୁଚରଣ ପତି ଶର୍ମା। ପିଲାମାନେ, ଗାୟକ ରତ୍ନାକର ହେଲେ କାହ୍ନୁଚରଣ ପତି ଶର୍ମା। ସେହିପରି ଆଦିକବି। ଆଦିକବି କିଏ? ଆଦିକବି ହେଉଛନ୍ତି ସାରଳା ଦାସ। ସାରଳା ଦାସକୁ ଆଦିକବି କୁହାଯାଏ। ଓଡ଼ିଶାର ବାଣୀକଣ୍ଠ କହିଲେ କାହାକୁ ବୁଝାଏ ବା ବାଣୀକଣ୍ଠ ଉପାଧି କାହାକୁ ମିଳେ? ପିଲାମାନେ, ନିମାଇଁ ଚରଣ ହରିଚନ୍ଦନ। ନିମାଇଁ ଚରଣ ହରିଚନ୍ଦନକୁ ଓଡ଼ିଶାର ବାଣୀକଣ୍ଠ କୁହାଯାଏ। ସନ୍ଥ କବି ସମସ୍ତେ ଜାଣିଥିବ, ଭୀମ ଭୋଇଙ୍କୁ ସନ୍ଥ କବି କୁହାଯାଏ। ଭୀମ ଭୋଇ ମହିମା ଧର୍ମର ସେ ପ୍ରଚାରକ। ଭୀମ ଭୋଇ ସନ୍ଥ କବି ଉପାଧି ତାଙ୍କୁ ମିଳିଥିଲା। "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ତାଙ୍କର ରଚିତ କାବ୍ୟ। ଗାୟକ ଶିରୋମଣି। ଗାୟକ ଶିରୋମଣି କାହାକୁ କୁହାଯାଏ? ଗାୟକ ଶିରୋମଣି ନିରଞ୍ଜନ କରଙ୍କୁ ଗାୟକ ଶିରୋମଣି କୁହାଯାଏ। ପିଲାମାନେ, ନିରଞ୍ଜନ କରଙ୍କୁ ଗାୟକ ଶିରୋମଣି ଉପାଧିରେ ଭୂଷିତ କରାଯାଇଅଛି। ସେହିପରି କବିବର। କବିବର ଉପାଧି କାହାକୁ ଦିଆଯାଇଛି ନା, କବିବର ଉପାଧି ରାଧାନାଥ ରାୟ, ରାଧାନାଥ ରାୟଙ୍କୁ ଦିଆଯାଇଛି। ପିଲାମାନେ, କବିବର ଉପାଧି ରାଧାନାଥ ରାୟଙ୍କୁ ଦିଆଯାଇଛି। କବି ଚନ୍ଦ୍ର ଭାବେ କିଏ ପରିଚିତ? କବିଚନ୍ଦ୍ର ଭାବେ କାଲିଚରଣ ପଟ୍ଟନାୟକ ପରିଚିତ। ପିଲାମାନେ, କବିଚନ୍ଦ୍ର କହିଲେ କାଲିଚରଣ ପଟ୍ଟନାୟକଙ୍କୁ ବୁଝାଏ। କର୍ମବୀର କାହାକୁ କୁହାଯାଏ? କର୍ମବୀର, ଓଡ଼ିଶାର କର୍ମବୀର ହେଲେ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କୁ କର୍ମବୀର କୁହାଯାଏ। ଭକ୍ତ କବି ଉପାଧି କାହାକୁ ମିଳିଛି? ଭକ୍ତ କବି ହେଲେ ମଧୁସୂଦନ ରାଓ। ମଧୁସୂଦନ ରାଓ, ଭକ୍ତ କବିର ଉପାଧି ମିଳିଛି ମଧୁସୂଦନ ରାଓଙ୍କୁ। ମଞ୍ଚଶ୍ରୀ। ଓଡ଼ିଶାର ମଞ୍ଚଶ୍ରୀ କହିଲେ କାହାକୁ ବୁଝାଏ? ଓଡ଼ିଶାର ମଞ୍ଚଶ୍ରୀ ଅଶ୍ୱିନୀ କୁମାର ଘୋଷ। ମଞ୍ଚଶ୍ରୀ କହିଲେ ଅଶ୍ୱିନୀ କୁମାର ଘୋଷକୁ ବୁଝାଏ। ସେ ନାଟ୍ୟଶ୍ରୀ, ମଞ୍ଚଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି। ଉତ୍କଳ ଘଣ୍ଟ କହିଲେ ଯଦୁମଣି ମହାପାତ୍ରଙ୍କୁ କୁହାଯାଏ। ଯଦୁମଣି ମହାପାତ୍ର ହେଲେ ଓଡ଼ିଶାର ଉତ୍କଳ ଘଣ୍ଟ। ନେତାଜୀ, ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସମସ୍ତେ ଜାଣିଥିବ ପିଲାମାନେ, ସୁଭାଷ ଚନ୍ଦ୍ର ବୋଷକୁ ନେତାଜୀ ଆଖ୍ୟା ଦିଆଯାଇଛି। ତାଙ୍କ ଜନ୍ମ ଓଡ଼ିଶାର କଟକରେ। ଯଦିଓ ସେ ବଙ୍ଗାଲ ବାସିନ୍ଦା, ତଥାପି ତାଙ୍କ ଜନ୍ମ କଟକରେ, ତେଣୁ ତାଙ୍କୁ ଓଡ଼ିଶାର ବୋଲି ଗଣାଯାଏ। ସୁଭାଷ ଚନ୍ଦ୍ର ବୋଷ ନେତାଜୀ ନାମରେ ବେଶ ପରିଚିତ। ଓଡ଼ିଶାର ଭୂମିପୁତ୍ର ଆଉ ଇଣ୍ଡୋନେସିଆର ଭୂମିପୁତ୍ର ମଧ୍ୟ ବିଜୁ ପଟ୍ଟନାୟକ। ଆମ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କର ପୁତ୍ର ନବୀନ ପଟ୍ଟନାୟକ ଏବେ ଶାସନ କରୁଛନ୍ତି, ସେ ଭୂମିପୁତ୍ର ରୂପେ ବେଶ ପରିଚିତ ତଥା ଓଡ଼ିଶାର ଭୂମିପୁତ୍ର, ବରପୁତ୍ର ବିଜୁ ପଟ୍ଟନାୟକକୁ କୁହାଯାଏ। ଇଣ୍ଡୋନେସିଆ ସରକାର ମଧ୍ୟ ସେ ସମୟରେ ତାଙ୍କୁ ସମ୍ମାନିତ କରିଥିଲେ। ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। ଉତ୍କଳ ଗୌରବ ହେଲେ ମଧୁସୂଦନ ଦାସ। ତ ପିଲାମାନେ, ଇଏ ଥିଲା ତୁମ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପାଧି, ଉପନାମ ସମ୍ପର୍କିତ ସାଧାରଣ ଜ୍ଞାନ। ଆଶା କରୁଛି ଏ ଭିଡ଼ିଓଟି ତୁମ ପାଇଁ ବହୁତ ସହାୟକ ହେବ ତୁମ ଆଗାମୀ ପରୀକ୍ଷାରେ। ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରସ୍ତୁତ କରୁଛ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ସହୃଦୟରୁ ଗୋଟେ ଲାଇକ୍ କରିନିଅ ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ପିଲାମାନେ, ତୁମ କମେଣ୍ଟ ଫଳରେ ଜାଣିପାରିବି ଯେ ତୁମେ କ'ଣ ଯଦି ଏକ୍ସପେକ୍ଟ କରୁଛ, ତା କମେଣ୍ଟ ମାଧ୍ୟମରେ ଜଣାଅ। ଏବଂ କମେଣ୍ଟ ଦେଲେ କ'ଣ ହେବ ନା, ତୁମ ଆମ ଭିତରେ ବଣ୍ଡିଙ୍ଗଟା ଠିକ୍ ରହିବ ଆଉ ତୁମର ନିଡ଼୍ସକୁ ଦେଖି ମୁଁ ନୂଆ ନୂଆ ଭିଡ଼ିଓ ତିଆରି କରିବି ଏଇ ଜିକେ ସମ୍ପର୍କିତ। ଆଜି ପାଇଁ ଏତିକି ପିଲାମାନେ, ରହୁଛି। ପୁଣି ଯୋଡ଼ି ହେବା ଓଡ଼ିଶାର କୁଇଜ୍ ବିଷୟରେ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ମା ସମଲେଇ, ଜୟ ଜଗନ୍ନାଥ।